ଇଂଲିଶରେ ଘଣ୍ଟା ଘଣ୍ଟା କହିବି, ଓଡ଼ିଆରେ କହିବି, ହିନ୍ଦୀରେ କହିବି, ସାହିତ୍ୟ ଓଡ଼ିଆ ପ୍ରାଞ୍ଜଳଭାବରେ କହୁଥିବି ସ୍ପିକରରେ ଏବଂ ମା ବାପା ଛୁଆ ପିଲା ଶୁଣିଛନ୍ତି ଏବଂ ଶୁଣୁଛନ୍ତି। ଏଇ ହେଲା କଥା। ଏବଂ 8,500 ଯିଏ ଯାହା ଯିଏ ନିଏ ଦଳ ସାଙ୍ଗରେ ଯାଇକି ସିଏ ପାଇଲା 8,000 ବହିକୁ ଠିକ୍ ଠିକ୍ ଠିକ୍। ଏଇ କଳାରେ କଳା ଅଛି କି ନାହିଁ ଥରେ ଏଇ ନନ୍ଦବଳା ଷ୍ଟେଜରେ ଦେଖିବ ନା ବାଦୁଡ଼ି ଏଠି କହିବ ଏଇଟା ଗୁରୁମଣା नो ଇଫ୍ ୟୁ ହେଭ୍ ଏକ୍ସପେରିଏନ୍ସ ଯଦି ଆପଣଙ୍କର କଳାରେ ଅଭ୍ୟାସ ଅଛି ଥରେ ଷ୍ଟେଜରେ କରିକି ଦେଖାନ୍ତୁ କଳାକାର ବଡ଼ କଳାକାର ଭଳି ଓଡ଼ିଶା ପଟ ଭଳି ମୁଁ ଓଡ଼ିଶା ପଟକୁ ନୁହେଁ କିନ୍ତୁ ମାଳିପଟରେ କରୁଛି କଳାର ଟକିଂ କଳାରେ ଯିବା ଷ୍ଟେଜକୁ ଟକିଂ ଡ୍ରେସ୍ ଗୋଟେ ଗୋଟେ ପଚାର ଅଲ୍ ଆର୍ ଆକ୍ଟିଭ୍ ରହିଲେ ସେ କଳାରେ ଖାଲି ଡ୍ରେସ୍ ହେଇଗଲା ବୋଲି ଏବଂ ତା ସ୍ପିକିଂ ପାୱାର ବଢ଼ିଥିବା ଷ୍ଟେଜରେ ମାନେ ଏଇ ଯେ କଳା ସବୁ କି କଳା? କଳା ଢେର ପ୍ରକାର ଜଗନ୍ନାଥଙ୍କର କଳା କିନ୍ତୁ ଇଏ କଳା କହୁଛି ଏଇ ଯେ ଯାତ୍ରାପାଟି କଳା ଜାମ୍ ଯାଉଛି କଲର ରହୁଛି ପାଟି ପାଞ୍ଚ ପବନ ମୋତେ ରଖିଛନ୍ତି ମୁଁ ନାଚେ କାରଣ ନାଚେ କ'ଣ ନାଚେ ଷ୍ଟେଜରେ ଦେଖିଲି ଏଇ ଯୋଉ ନାଚ ଅଭିନୟ ତମେ ଗୋଟେ ଅଭିନୟ କର ନା? ଅଭିନୟ ବଢ଼ିଆ କଥା କହିଲେ ମୁଁ ନାଚେନି ମୁଁ ଠାକୁରଙ୍କର ଭକ୍ତି ତ ଲେଖେ ଲେଖକ ହିସାବରେ ମୋର ଜାଗା ଛୁଟି ଆମକୁ ବଡ଼ ଭଉଣୀ କେତେ ଲେଖିଛନ୍ତି ନା ଗଳ୍ପକରିମାନେ କେତେ ଲେଖିଛନ୍ତି ସିଏ ଗୋଟେ ବିରାଟ ପାଠ କିନ୍ତୁ ମୁଁ ତାଙ୍କ ସ୍ଥାନ ପୁଅ କି ତାଙ୍କର ନାତି ତେଣୁ ମୁଁ ସବୁବେଳେ ନର୍ମିକ ଥାଏ ବାପାଙ୍କର ଜ୍ଞାନ ମୋର ତାଙ୍କ ସନ୍ତାନ ତାଙ୍କ ସନ୍ତାନ ଦୁଆରେ ଇଏ ପାଇଛି ବିକିରଣ ସୂର୍ଯ୍ୟ ଦେବତାର ତେଣୁ ସେଇ ସୂର୍ଯ୍ୟ ଦେବତାରେ ଗୋଟେ ଯାଉଛି କ'ଣ ଲେଖିଥିଲି ଏଇ 92 ମସିହାରେ ବିଏ ପାସ୍ କଲି 91 ମେଟ୍ରିକ୍ ପାସ୍ କରିକି 84 ଆରମ୍ଭ କଲି ନିଜେ ହାତରେ ଦେଖିଛି ଷ୍ଟେଜରେ ଗାଏ ମୋ ଗୀତକୁ ଅନ୍ୟ କଳାକାର ଭାଇ ଗାଆନ୍ତି ମୁଁ ନଥିଲି ସେ ମୁଁ ଏବେ ଗଞ୍ଜି ଦେଇଛି ତେଣୁ